ହ୍ୟାଲୋ ହାଏ ନମସ୍ତେ ଦର୍ଶକ ବନ୍ଧୁ, ଆମ ସିରିଏଲ୍ ହିରୋ ଚନ୍ଦନ ଏବଂ ହିରୋଇନ୍ ମାହି କିପରି ତାଙ୍କ ଝିଅ ସହିତ ମଜାମସ୍ତି କରୁଛନ୍ତି ଆପଣମାନେ ଏହି ଭିଡ଼ିଓରେ ଦେଖିବାକୁ ପାଇବେ। ତେବେ ଦର୍ଶନ୍ତୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଭିଡ଼ିଓ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲ୍ରେ ଦେଖିବାକୁ ପାଇବେ। ତେବେ ଦର୍ଶନ୍ତୁ, ଆପଣମାନେ ଚନ୍ଦନ ଏବଂ ମାହିଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ ଏବଂ ବହୁତ ସାରା ସିରିଏଲ୍ରେ ତାଙ୍କ ଅଭିନୟ ଦେଖିଥିବେ ଓ ସେମାନେ ସୁଟିଂ ସେଟ୍ରୁ ହିଁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଗତ ବର୍ଷ। ତାଙ୍କର ବର୍ତ୍ତମାନ ଗୋଟେ ଝିଅ ହୋଇଛି, ଯାହାକି ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଉଥିବେ ଏବଂ ତାଙ୍କ ଝିଅ ସହିତ ବହୁତ ମଜାମସ୍ତି କରୁଥିବାର ଚନ୍ଦନ ମଧ୍ୟ ଦେଖିବାକୁ ମିଳିଛି। ତେବେ ଚନ୍ଦନ ଆଗରୁ ଆପଣମାନେ ଦେଖିଥିବେ ତଗଣ ତୁଳସୀରେ ସେ ହିରୋ ଭାବେ ଅଭିନୟ କରୁଥିଲେ। ମାହି ମଧ୍ୟ ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଛନ୍ତି ଓ ସେମାନେ ସୁଟିଂ ସେଟ୍ରୁ ହିଁ ଭଲ ପାଇ ପରସ୍ପର ବିବାହ ବନ୍ଧନରେ ବାନ୍ଧିବା ପରେ ତାଙ୍କର ଏକ କୁନି ଝିଅ ହୋଇଛି, ଯାହାକି ବର୍ତ୍ତମାନ ବହୁତ ମଜାମସ୍ତି କରିବା ସହିତ ତାଙ୍କ ଝିଅ ସହିତ ବହୁତ ସମୟ ବିତାଉଛନ୍ତି ଏବଂ ସିରିଏଲ୍ ମଧ୍ୟ କରିନାହାନ୍ତି ଏବଂ ଆଉ କିଛି ଦିନ ପରେ ସିରିଏଲ୍ କରିବ ବୋଲି ସେ ତାଙ୍କ ନିଜେ ସୋସିଆଲ୍ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ଦର୍ଶନ୍ତୁ, ଆପଣଙ୍କୁ ଚନ୍ଦନ ଏବଂ ମାହିଙ୍କ ଆକ୍ଟିଂ ଏବଂ ତାଙ୍କ ଝିଅ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏମିତି ନୂଆ ନୂଆ ଅପଡ଼େଟ୍ ବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବେ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।